ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ସେଥିରେ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଭେଟିକରି ଗୋଟିଏ ଜ୍ଞାପନ ଦେଇଥିଲୁ ଯେ ଜନଜାତି କ୍ଷେତ୍ରର ବିକାଶ ପାଇଁ ଯେଉଁ ପେସା କାନୁନ କରାଯାଇଥିଲା ପଞ୍ଚାୟତ ଏକ୍ସଟେନସନ୍ ଟୁ ସେଡ୍ୟୁଲ୍ ଏରିଆଜ୍ ସେ ପେସା କାନୁନ ହେବାର 25 ବର୍ଷ ପୁରିଗଲା ପରେ ମଧ୍ୟ ପେସାର କାର୍ଯ୍ୟକାରିତା ପାଇଁ ନିୟମ ପ୍ରଣୟନ କରାଯାଇ ନାହିଁ, ପେସା ଗ୍ରାମ ଘୋଷଣା କରାଯାଇ ନାହିଁ, ଯାହାଫଳରେ କି ସେହି ପେସାର ଯେଉଁ ସୁଫଳ ଲୋକମାନେ ପାଇପାରୁନାହାନ୍ତି ଏବଂ ଯେଉଁ ଜନଜାତିମାନଙ୍କୁ ସ୍ୱାବଲମ୍ବୀ ସ୍ୱାଭିମାନୀ ଏବଂ ପରମ୍ପରାର ସୁରକ୍ଷା ପାଇଁ ଏ ଆଇନ କରାଯାଇଥିଲା ତାହା ବର୍ତ୍ତମାନ କିଛି ସୁଫଳ ସେମାନଙ୍କୁ ମିଳିଲା ନାହିଁ ଏବଂ ତାହା ହୋଇପାରୁନାହାନ୍ତି, ତା'ର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ସେ ବିଫଳ ହୋଇଛି। ସେଥିପାଇଁ ଆମେ ଏଇଟାକୁ ତୁରନ୍ତ ଶୀଘ୍ରାତିଶୀଘ୍ର କରିବା ପାଇଁ ଗୋଟେ 6 ଦଫା ଦାବି ମାନ୍ୟ ଆମର ଯିଏ ଅଖିଳ ଭାରତୀୟ ପ୍ରମୁଖ ଗିରିଶ କୁବେରଙ୍କ ନେତୃତ୍ୱରେ ଏବଂ ଆମର ପ୍ରଦେଶର ସଭାପତି ଶ୍ରୀ ହରିଚରଣ ବାନ୍ଦ୍ରା ଏବଂ ଅନ୍ୟ 5 ଜଣଙ୍କ ନେତୃତ୍ୱରେ ଆମେ ଯାଇ ରାଜ୍ୟପାଳଙ୍କୁ ଏକ ଜ୍ଞାପନ ଦେଲୁ। ସେ ଜ୍ଞାପନରେ 6ଟି ବିଷୟ ଆମେ କହିଲୁ ଯେ ଏଇ ଯେଉଁ ପେସା କାନୁନ ଯେଉଁ ହୋଇଛି ତା'ର ତୁରନ୍ତ ନିୟମ ପ୍ରଣୟନ କରାଯାଉ, ଯେଉଁ ଢଙ୍ଗରେ ସେଥିରେ ନିର୍ଦ୍ଦେଶ ଅଛି ସେହି ପ୍ରକାର ପ୍ରତ୍ୟେକ ଯେଉଁ ଟୋଲା ପଡ଼ା ବା ଯେଉଁ ହ୍ୟାମଲେଟ୍ ଅଛି ତାକୁ ଗୋଟେ ପେସା ଗ୍ରାମ ଘୋଷଣା କରାଯାଉ। ତୃତୀୟତଃ ଯେଉଁ ପେସା କାନୁନରେ 29ଟି ବିଷୟକୁ ରଖାଯାଇଛି ସେଇ 29ଟି ବିଷୟର ଯେଉଁ ଦାୟିତ୍ୱ ବା ଅଧିକାର ସେ ଗ୍ରାମସଭାକୁ ଦିଆଯାଉ, ପେସା ଗ୍ରାମସଭାକୁ ସେ ନିର୍ଣ୍ଣୟ ନେବାର ଅଧିକାର ଦିଆଯାଉ। ଏଇ ଯେଉଁ 29ଟି ବିଷୟ ସମ୍ବନ୍ଧିତ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି ଯେମିତି ଜଳ ଜଙ୍ଗଲ ଏବଂ ଇଏ ଫରେଷ୍ଟ ଏସବୁ ବିଭାଗର ଯେଉଁ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ବା ବିଭାଗର ଯେଉଁ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏବଂ ଆମର ଯେଉଁ ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲ୍ ଅଛି ତାର ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରାଯାଉ ଏବଂ 29ଟି ବିଷୟ ସମ୍ବନ୍ଧିତ ଯେଉଁ ନିୟମ କାନୁନ ଅଛି ରେଷ୍ଟ୍ରିକ୍ସନ୍ସ ସେ ରେଷ୍ଟ୍ରିକ୍ସନ୍କୁ ପେସା କାନୁନ ଅନୁସାରେ କୋହଳ କରାଯାଉ, ପରିବର୍ତ୍ତନ କରାଯାଉ, ଏଇ ଆମର ଦାବି ଥିଲା। ଏଇଟା ତୁରନ୍ତ ଶୀଘ୍ରାତିଶୀଘ୍ର ଏଇଟା କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ ଏବଂ ସିଏ ଏହାକୁ ଶୀଘ୍ର ଆଉ ସରକାରଙ୍କୁ ଜଣାଇକରି କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହି ସମ୍ବନ୍ଧରେ ଆଜି ଆମେ ଏଇଠି ପ୍ରେସ୍ କନଫରେନ୍ସ କରିକିରି ଆଉ ଆମର ଏହି ଦାବି ସମ୍ବନ୍ଧରେ ଜଣାଉଛୁ, ସରକାରଙ୍କୁ ଏଇ ଜଣାଉଛୁ ଯେ ଏଇଟା ସେଇଟା ଶୀଘ୍ରାତିଶୀଘ୍ର କରାଯାଉ।